नमो भगवते वासुदेवाय। श्रीमद्भागवत दशम स्कंध द्विपंचाशत् अध्याय। कहन्ति व्यासंक नंदन गोविंद पादे देई मन। शुक उवाच एवे हो शुण नरनाथ भकत वत्सल अनंत। मथुरा दांडे गंध घेनी कुबुजा नामे जे कामिनी। कृष्णंकु मागिथिला वर हो नाथ जीवु मोर पुर। ताहार भाव हृदय बही करुणा सिंधु भावग्राही। उद्धव संगे विजे कले कुबुजा भुवने मिलिले। गोविंद आगमन आसे गृह मंडिछि मन तोषे। सुंदर गृह उपहार किय वा देवा पटांतर। सुगंध धूप दीप वास अमूल्य मणि रत्न त्रास। गंध चंदन परिमल पवन बहई शीतल। काम उपाय संदीपन देखी मोहित हुए मन। मुकुता प्रबाल खंजनी उपरे चंद्रात पटाणी। रत्न पलंके सेज पाड़ी रत्न पादुका सुना पीढ़ी। सुगंध धूप थोई तले उपरे लंबे फूल माळे। कृष्णर आगमन चाही कुबुजा देहे ज्ञान नाही। निमिष जुग प्राय मणि रजनी दिवस नगणी। हरि हरि बोल। जानिले प्रभु नारायण विजय कले ता भुवन। हरि की निज द्वारे देखी संभ्रमे आसन उपेक्षी। संगते घेनी सखी गण पूजिला गोविंद चरण। रत्न पादुका तले थोई सुतीर्थ जले पाद धोई। छिन बसने पाद पोछि निज मथारे गर्भे सिंची। अर्घ्य आचम नेतो सई अधरे मधुरस देई। हेमंते कृष्णंकु पूजिला उद्धव निकटे मिलिला। विविध मते उपहारे पूजिला उद्धव पयरे। रत्न आसन तले थोई कुबुजा गला भोळ होई। उद्धव हर सबदन चरणे चालिला सन। एकांते भूमि रे बसिला कृष्ण चरणे मन देला। कुबुजा गृह मध्ये जाई कृष्णंकु पलंके बसाई। ताहार भावे बस हरि रत्न पलंके विजे करी। अशेष ब्रह्मांड ठाकुर कपटे मनुष्य व्यवहार। कुबुजा कुंकुमले पीण तक्षणे सारिला स्नान। झिन बसन रत्न सार घेनिण नाना अलंकार। हृदय चंदन कंठे हार तांबुळे सुरंग धर। सुधा आसब पान कला गोविंद छामुरे मिलिला। आसबदने कामवती कटाक्षे मोहिला श्रीपति। कुबुजा चाही बनमाळी डाकंती बेनी भुज तोळी। नव संगमे लाज पाई कुबुजा न पारई जाई। कोचे गमन सधीरे रत्न कंकण बेनी करे। माया मोहिले भावग्राही लाज छाड़िला कृष्णे चाही। गोविंद भुजे भुज देई पलंके बसाइले नेई। कुबुजा काम भोळे करी कृष्ण चरण करे धरी। चक्षु हृदय कुच भरे आघ्राण कला नासा द्वारे। कुबुजा काम भोळे करी कृष्ण चरण करे
ହାତରେ ଧରି ଚକ୍ଷୁ ହୃଦୟ କୁଚ ଭରେ ଆଘ୍ରାଣ କଲା ନାସା ଦ୍ୱାରେ ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା ନିର୍ଭରେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳି ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ ଜନ୍ମୁ ସଞ୍ଚିଲା ବହୁ ପାପ ହେଳେ ଛାଡ଼ିଲା ତିନି ତାପ ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ ହରି ହରି ବୋଲ ତାଙ୍କୁ କୁବୁଜା ଘେନି କୋଳେ ଗନ୍ଧଲେ ପିଲା ପୁଣ୍ୟ ବଳେ ହସି ବୋଇଲେ ନାରାୟଣ ବର ତୁ ମାଗ ଗୋବହନ ଦେଖ ହୋ ଭାଗ୍ୟ ବଳ ତାର କୃଷ୍ଣଙ୍କୁ ମାଗିଲା ସେ ବର ଭୋନାଥ ରହ କିଛି ଦିନ ତୋଷ ନୋହିଲା ମୋର ମନ ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ ମୁନି କହନ୍ତି ରାଜା ଆଗ ଦେଖ ଏ କୁବୁଜାର ଭାଗ୍ୟ ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ କାମନା ପୂର୍ଣ୍ଣ କରି ତାର ତହୁ ଚଳିଲେ ଦାମୋଦର ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ ପ୍ରବେଶ ଆପଣା ମନ୍ଦିର ଶୁଣ ହୋ କୁବୁଜା ବ୍ୟବହାର ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା ତାହାଙ୍କୁ ତପ ବଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ ଚିତ୍ତମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ ଅଜ୍ଞାନ ବିପ୍ର ଜଗନ୍ନାଥ କାହୁଁ ପାଇବ କୃଷ୍ଣ ପଥ ଶୁଣ ହୋ ଅଭିମନ୍ୟୁ ସୁତ ମଥୁରା ପୁରେ ଜଗନ୍ନାଥ ରଜନୀ ଅନ୍ତେ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି କଳ୍ପିତ କାର୍ଯ୍ୟ ଉପଦେଶେ ପଣ୍ଡୁତ ନୟଙ୍କ ଉଦ୍ଦେଶ୍ୟେ ଅକ୍ରୂର ହିତ ମନେ ଗୁଣି ରାମ ଉଦ୍ଧବ ସଙ୍ଗେ ଘେନି ମିଳିଲେ ଅକ୍ରୂର ମନ୍ଦିର ଦୟା ସାଗର ଦାମୋଦର ହରି ହରି ବୋଲ ନିକଟେ ଦେଖି ବନ୍ଧୁଜନ ଅକ୍ରୂର ହରସ ବଦନ ଆନନ୍ଦେ କୃଷ୍ଣ ସଙ୍ଗ ପାଇ ନିବିଡ଼େ ଆଲିଙ୍ଗନ ଦେଇ ପୁଲକେ ଅଶ୍ରୁ ଜଳ ବହେ ପ୍ରଣାମ କଲା କୃଷ୍ଣ ପାଏ ରାମର ପାଦେ ପୁଣ ପଡ଼ି ଉଦ୍ଧବ କର ହୃଦେ ଭିଡ଼ି ରାମ ଗୋବିନ୍ଦ ବନ୍ଧୁ ପଣେ ନମିଲେ ଅକ୍ରୂର ଚରଣେ ଅକ୍ରୂର ନିଜ ଘରେ ନେଇ ଉତ୍ତମ ଆସନେ ବସାଇ ଜାଣଇ ପୂଜାର ବିଧାନ ଆନନ୍ଦ ମନେ ଛନ ଛନ ସୁବର୍ଣ୍ଣ ପାତ୍ରେ ଜଳ ନେଇ ରାମ ଗୋବିନ୍ଦ ପାଦ ଧୋଇ ପାଦ ଉଦକ ଶିରେ ଘେନି ଭାବେ ବୁଝିଲା ଚକ୍ଷୁ ବେନି ଦିବ୍ୟ ବସନ ଗନ୍ଧ ମାଳେ ବୁଝିଲା ମଦନ ଗୋପାଳେ ମଣି ମୁକୁତା ହାର ରଙ୍ଗେ ମୁଣ୍ଡିଲା ଗୋବିନ୍ଦର ଅଙ୍ଗେ ରାମଙ୍କୁ ଦେଇ ଅଳଙ୍କାର ଭାବେ ଯୋଡ଼ିଲା ବେନି କର ଖଟେ ବସାଇ ଦାମୋଦର ଚରଣ ଚାପଇ ଅକ୍ରୂର ରାମର ପାଦେ ହସ୍ତ ଦେଇ ବିଶ୍ୱାସେ ଅକ୍ରୂର ବୋଲଇ ହରି ହରି ବୋଲ ଅକ୍ରୂର ଉବାଚ ଭୋନାଥ ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ ପାପିଷ୍ଟ କଂସ ରାଜା ମଲା ଆମ୍ଭର କୁଳେ ଭାଗ୍ୟ ଥିଲା ତାହାର ଭଏ ଯଦୁବଂଶ ନିଶ୍ଚୟ ହେଉଥିଲା ଧ୍ୱଂସ ତାହାଙ୍କୁ ହେଳେ ନାଶ କଲ ବୁଡ଼ିଲା ଭେଳା ଉଦ୍ଧରିଲ ଏକୁଳ ଏବେ ତ ବଢ଼ିବ ଅବନି ତଳେ ଯଶ ଥିବ ତୁମ୍ଭେ ଯେ ପ୍ରକୃତି ପୁରୁଷ ଲୀଳାଏ ସଂସାରେ ପ୍ରବେଶ ଜଗତ ନାନା ରୂପ ହୋଇ ତୁମ୍ଭ ଶରୀରୁ ପ୍ରକାଶଇ ଏଣୁ ଜଗତମୟ ନାମା କିଅ ବା କରି
କରିବା ଉପମା କାର୍ଯ୍ୟ କାରଣ ବିଚାରଣେ ତୋ ବିନୁ ନାହିଁ ଅନ୍ୟ ଜଣେ ତୁମ୍ଭେ ଏ ସଂସାର ଭିଆଇ ଜୀବ ପରମ ରୂପ ହୋଇ ଆମ୍ଭର ତେଜ ବଳ ତୁମ୍ଭେ ପ୍ରବେଶ କ୍ରୀଡ଼ା ଅନୁଭାବେ ନାନା ପ୍ରକାରେ ରୂପ ହୋଇ ଏକଥା ନିଗମ ଜାଣଇ ସଚରାଚର ଭୂତ ଯୋନି ଶବଦ ଆଦି ଗୁଣ ଘେନି ବହୁ ପ୍ରକାରେ ପ୍ରକାଶନ୍ତି ତୁମ୍ଭ ମହିମା ନ ଜାଣନ୍ତି ଏମନ୍ତ ପ୍ରକାଶ ତୁମ୍ଭର କେବଳ ଆତ୍ମା ଜ୍ଞାନ ସାର ପ୍ରପଞ୍ଚ ନାନା ରୂପ ହୋଇ ମାୟା ସଂସାରେ ବିହରଇ ତୁ ପୁଣି ତୋହର ଆୟତ ମାୟାରେ ଭ୍ରମାଉ ଜଗତ ସୃଷ୍ଟି ପାଳନ ସଂହାରଣ ରଜସାତ୍ବିକ ତମ ଗୁଣ ଏଣୁ ଯେ ତୋର ବନ୍ଧ ନାହିଁ ଯେଣୁ ଏହାର ହେତୁ ତୁହି ପାଧି ରୂପ ତନୁ ଯାର ଜନ୍ମ ମରଣ ନାହିଁ ତାର ତରଙ୍ଗ ଯେହ୍ନେ ନାଶ ଯାଇ ନିଶ୍ଚଳ ଭାବେ ଜଳ ଥାଇ ଗୁଣ ବ୍ୟବହାର ଯାର ଭେଦ ତାହାର ଦୁଃଖ ସୁଖେ ଖେଦ ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ ତୋର ନାହିଁ ବନ୍ଧ ମୋକ୍ଷ ନାହିଁ ତୋହର ଭିନ୍ନ ଭାବ ଏଣୁକେ ମହିମା କହିବ ତୋର ଚରଣ ଶ୍ରୁତି ଗଣ ସଂସାର ହିତର କାରଣ ପାଷାଣ୍ଡେ ନିଜ ବାଦ ବଳେ ବେଦ ନିନ୍ଦନ୍ତି ଯେତେବେଳେ ତୁନାଥ ସତ୍ୱ ଗୁଣ ଭଜୁ ତାଙ୍କ ଗର୍ବ ହେଳେ ଗଞ୍ଜୁ ନିନ୍ଦନ୍ତି ନିଜ ଧର୍ମ କର୍ମ ତୋର ଶରୀର ସର୍ବଧର୍ମ ହରି ହରି ବୋଲ ଈଶ୍ୱର ଆଦି ଦେବ ଯାଏ ନିନ୍ଦା କରନ୍ତି ପଶୁ ପ୍ରାୟ ପ୍ରକୃତି ପୁରୁଷ ତୁ ଅଟୁ ତିରି ପୁରୁଷ ରୂପେ ଖଟୁ ପାଷାଣ୍ଡେ କରନ୍ତି ତା ଭିନ୍ନ ସର୍ବ ଶରୀରେ ନାରାୟଣ ଏହା ଯେ ବିଚାର ନ କରେ ତାହାକୁ ଲେଖିବ ପଶୁରେ ତାହାଙ୍କ ଦର୍ପ କରି ନାଶ ନରକେ ଦେଉ ତାଙ୍କୁ ବାସ ହେମନ୍ତ ପ୍ରଭୁ ନର ହରି ଯାଦବ ବଂଶେ ଅବତରି ବସୁଦେବର ଘରେ ନାଥ ଅଂଶେ ହୋଇଲୁ ଦେହବନ୍ତ ଅବନି ଭାରା ନିବାରଣ ଅଶେଷ ବ୍ରହ୍ମାଣ୍ଡ କାରଣ ଅସୁର ବଳ କରି ନାଶ ଥୋଇବୁ ଯଦୁ କୂଳେ ଯଶ ହେମନ୍ତ ମହିମା ତୋହର ବିଜୟ କଲୁ ମୋର ପୁର ଦେବତା ପିତୃଭୂତ ରୂପ ତୁ ନାଥ ସକଳ ସ୍ୱରୂପ ତୁ ଯହିଁ ହୋଇବୁ ପ୍ରକାଶ ସେ ଧନ୍ୟ ପୁଣ୍ୟ ଗୃହବାସ ତୋର ଚରଣ ଉଦକ ପବିତ୍ର କରି ତିନି ଲୋକ କେଉଁ ପଣ୍ଡିତ ତୋ ଚରଣ ଛାଡ଼ିବ ଜୀବ ଆନ ଜଣ ଭକତ ପ୍ରିୟ ବନ୍ଧୁ ତୁହି ସତ୍ୟ ବଚନ ତୋର ତହିଁ ତୁ ଜୀବ ଆତ୍ମା ତତ୍ତ୍ୱ ଜାଣୁ ଶୁଭ ଅଶୁଭ ପରିମାଣୁ ଭକତି ଅନୁରୂପେ ଫଳ ଦେଉ ତୁ ଭକତ ବତ୍ସଳ ଭାବକୁ ଆତ୍ମା ଦେଉ ତୁହି ବୃଦ୍ଧି ବିନାଶ ତୋର ନାହିଁ ତୁଜେ ସକଳ ମୁକ୍ତିଦାତା ଭବ ଜଳଧୀରୁ ତାରନ୍ତା ଆମ୍ଭେ ସକଳ ହତ ଜ୍ଞାନ କେବଳ ଭାଗ୍ୟେ ଜନାର୍ଦ୍ଦନ ଉଥି ପାଇଲୁ ପୁଣ୍ୟ ଫଳେ ଚିହ୍ନି ନ ପାରୁ ଚର୍ମ ଡୋଳେ ସକଳ ସୁର ସିଦ୍ଧ ଯତି ଜାଣି ନ ପାରନ୍ତି ତୋ ଗତି ସୁତ କଳତ୍ର ଧନ ମିତ୍ର ଗୃହ ବାନ୍ଧବ ବୃତ୍ତି କ୍ଷେତ୍ର ଏ ରୂପେ ତୋର ମାୟା ଫାନ୍ଦେ ବନ୍ଧନେ ଅଛୁ ଆମ୍ଭେ ହାଦେ ତୋହର ଅଛି ଯେବେ ଦୟା ଭୋନାଥ ଛେଦ କର ଏହା ତୁ ନାଥ ଚଉବର୍ଗ ଦାତା ତୋ ତହୁ ନାହିଁ ନା କରତା ତୁ ନାଥ କର ଏ ତୁ ପାର ଶରଣ ଗଲି ତୋ ପୟର ହେମନ୍ତ କ୍ରୂରର ବାଣୀ ଶୁଣି ହସନ୍ତି ଚକ୍ର ପାଣି ମୋହିଲେ ଅକ୍ରୂରର ମନ କୋମଳ
ଗଭୀର ବଚନ କହନ୍ତି ପ୍ରଭୁ ଭାବଗ୍ରାହୀ ମାୟା ମୋହନ ନେତ୍ରେ ଚାହିଁ। ଭଗବାନ ବାଚ ମୋର ଗୁରୁ ପିତା ମାତ ବାନ୍ଧବ ମଧ୍ୟରେ ପୂଜିତ। ଆମ୍ଭେ ତୋହର ପୁତ୍ର ଦୁଇ ତୋର ପୋଷଣେ ଆମ୍ଭ ଦେହି। ତୋହର ପାଦେ ସେବା କରି ତେବେ ସେ ଥିବୁ ଦେହ ଧରି। ତୋପରି ସାଧୁ ସେବା କରି ତେବେ ସେ ହବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ ଦେବଦାନବ ଏ ଜଗତେ। ଏ ଭାବ ସାଧୁ ଜନେ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ ଦେବତା ମୂର୍ତ୍ତି କାପାଷାଣ। ଏହାଙ୍କୁ ସେବୁଥିଲେ ନୀତି ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ ଦୂରିତ ନର ହୋଇ ଗାତ୍ରେ। ବନ୍ଧୁଙ୍କ ମଧ୍ୟରେ ଶ୍ରେଷ୍ଠ ମୋର ଏବେ ତୁ ମୋ ବଚନ କର। ହସ୍ତିନାପୁର ଯାଅ ବେଗେ କହଇ କଥା ତୋର ଆଗେ। ପଣ୍ଡୁ ରାଜାର ପଞ୍ଚସୂତ ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତ ରାଷ୍ଟ୍ରପୁରେ ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ସୁତ ଚକ୍ଷୁହୀନ ତାହାର ପୁତ୍ର ଦୁର୍ଯ୍ୟୋଧନ। ସତେକ ପୁତ୍ର ମଧ୍ୟ ଶ୍ରେଷ୍ଠ ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାରେ ବଶ ହୋଇ ସሜନ ଦେଖେ ପାଞ୍ଚ ଭାଇ। ତାଙ୍କ ନିମନ୍ତେ ନାଶ ଯିବ ପୃଥିବୀର ଭାରା ଉଶ୍ୱାସିବ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ଭଲେ। ତାତ ଚଳ ବେଗ ହୋଇ କହି ଉଠିଲେ ବେନି ଭାଇ। ଶୁଣି ଅକ୍ରୂର କୃତ୍ୟ କୃତ୍ୟ ବୋଲଇ ଶୁଣ ଗୋପୀନାଥ। ମଣ ହି ସାରି ବିଜେ କର ମୁଁ ଯିବି ହସ୍ତିନା ନଗର। ଅକ୍ରୂର ବାକ୍ୟ କର୍ଣ୍ଣେ ଶୁଣି ହରସ କୃଷ୍ଣ ହଳ ପାଣି। ବେଗେ ତୁ ମଣୋହି କରାଇ ହସ୍ତିନା ଯାଅ ବେଗ ହୋଇ। ଭିତର ପୁରେବେନି ଭାଇ ମଣୋହି କରାଇଲା ନେଇ। ଅମୃତ ପାନ ଘୃତ ସର ଭୁଞ୍ଜନ୍ତି ରାମ ଦାମୋଦର। ଧବ ଭୁଞ୍ଜନ୍ତି ହରସେ କ୍ଷୀରି ସାକର ଘୃତର ସେ। ବୁଞ୍ଜି ସାନନ୍ଦ ବେନି ଭାଇ ଯମୁନା নীরে মুখ ধোই। হস্ত পখাଳି বাস গুয়া অক্রূর যোগায়ে বিড়িয়া। যন্তি রাম দৈতারি রত্ন পলঙ্কে বিজে করি। কেশ সাজই দিব্য গভা রাম গোবিন্দ মুখ প্রভা। দন শ্রীঅঙ্গে বোড়ই কণ্ঠে বিবিধ মালা দে। হৃদে পদক কণ্ঠে মণি কুণ্ডল রবিতে যজিণী। কচটি বাহুটি সাজই অষ্টর তনমালা দেই। দেইন নানা উপহার চরণে পড়িলা অক্রূর। রাম গোবিন্দ পাদ ধরি অশ্রুগলই মোদ ভরি। রাম গোবিন্দ দয়া কলে পলঙ্কে নেই বসাইলে। হরি হরি ବୋଲ। ବୋଲନ୍ତି ଆମ୍ଭର ପିୟର ବସୁଦେବହୁଁ ଶ୍ରେଷ୍ଠ ସାର। ଜୀବନ୍ତେ ଭୋଗ ତୁ କରିବୁ ଅନ୍ତେ ମୋ ଶରୀରେ ପଶିବୁ। ଅକ୍ରୂର ନାରୀ ହୀରାବତୀ ମିଳିଲା ରାମକୃଷ୍ଣ କତି। ସତେକ ସୁନ୍ଦର କାମିନୀ ପୁତ୍ର ଦୁହିତା ସଙ୍ଗେ ଘେନି। ସୁଗନ୍ଧ ନାନା ଉପହାର ପୂଜିଲା ରାମ ଦାମୋଦର। ଗୋବିନ୍ଦ ମହାତୋଷ ହୋଇ ବର ଦିଅନ୍ତି ଭାବଗ୍ରାହୀ। ଅନେକ ହୋଇବ ସମ୍ପଦ କେ କହୁ ତୁମ୍ଭର ଆନନ୍ଦ। ମୋର ଚରଣେ ଚିତ୍ତର
ରହୁ ମୋ ନାମ ଧରି ଦିନ ଯାଉ ଭକତି ତୁମ୍ଭର ହୋଇବ ଏ ଘୋର ଜଳେ ନ ପଡ଼ିବ ରାମ ଉଦ୍ଧବ ସଙ୍ଗେ କରି ନିଜ ଭୁବନେ ଯାଇ ମିଳେ କ୍ରୂର ହରସ ବଦନେ ଗଲା ସେ ହସ୍ତିନା ଭୁବନେ ଶ୍ରୀରାମକୃଷ୍ଣ ପାଦ ଯୁଗେ ଚିତ୍ତ ମୋର ହୁ ଧ୍ୟାନ ଯୋଗେ ସୁଜନେ ଏହି ଭାବେ ରସ କଟିବ ଭବ ବନ୍ଧ ପାଶ ନାମେ ସକଳ ପାପ ହର ଏ ଘୋର ସଂସାରୁ ନିସ୍ତର ଓଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ ଭାବେ ବୋଲଇ ଦାସ ଜଗନ୍ନାଥ ଭାବେ ସୁଜନ ହିତେ ଭାଗବତ। ହରି ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ संहितायां दशमस्कन्धे उत्तरार्धे कृष्ण अक्रूर संवादे नाम 52 अध्याय।